ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ସାଲାଇନ୍, ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏପରି ଅଭିଯୋଗ। ଏହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ସାଲାଇନ୍ରେ ଏକ୍ସପାୟରି ତାରିଖ ଏପ୍ରିଲ 2018 ଲେଖାଯାଇଛି। ରୋଗୀଙ୍କୁ ପାଖାପାଖି 40% ସାଲାଇନ୍ ଦେବା ପରେ ଏକ୍ସପାୟରି ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଡାକ୍ତରଙ୍କୁ ଜଣାଇଥିଲେ ମଧ୍ୟ କିଛି ହେବ ନାହିଁ ବୋଲି ଡାକ୍ତର କହିଥିବା ଅଭିଯୋଗ ହୋଇଛି। ଏପରିକି ଡାକ୍ତର ସାଲାଇନ୍ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ନେଇଯିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବଚସା ହୋଇଥିଲା। ରାତି 12 ବେଳେ ଆମେ ଆସିକି ପହଞ୍ଚିଲୁ ମେଡିକାଲରେ, ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ବସ ଦେଖିଛନ୍ତି, ଦେଖି ସାରିକି ସେମାନେ ଟ୍ରିଟମେଣ୍ଟ ବି ଠିକ୍ କରିଛନ୍ତି କରିଛନ୍ତି ରାତି ସାରା, କିନ୍ତୁ ସକାଳେ ସାର ଆସି କହିଲେ କିଛି ଇମ୍ପ୍ରୁଭ୍ ହେଇନି, କ'ଣ କହିଲେ ଡିଷ୍ଟର୍ବାନ୍ସ ହେବା କେହିନି ନା କ'ଣ ନାହିଁ କ'ଣ ପାଇଁ ହେଇନି ସେଇଟା ମୁଁ ଡାଉଟ୍ ହେଲା। ତାପରେ ଦେଖିଲା ବେଳକୁ ସାଲାଇନ୍ ଦିଆହେଇଛି, ଡେଡ୍ଫେଡ୍ 5 ମାସ ଡେଡ୍ଫେଡ୍ ସାଲାଇନ୍ ଦିଆହେଇଛି। ସାଲାଇନ୍ ଲଗାହେଲା ସେ ମାନେ 70% ଅଛି, 30% ଯାଇସାରିଲାଣି। ତାପରେ ସେ ଭାଉଜ ଯାଇକି ଦେଖିଲେ, ସେଠି ଦେଖିଲା ବେଳକୁ 2018 ମାନେ ଏପ୍ରିଲ 18 ଏକ୍ସପାୟରି ଯାଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଡାକିକି ପଚାରିଲେ କ'ଣ ହେଲା, ଯେମିତି ବି ହେଲା ବୋଲେ ସେ ଚଳେଇଲା, ସେ ବର୍ଷେ ବର୍ଷକୁ ସେଲାଇନ୍ ବର୍ଷେ ବର୍ଷକୁ ଚାଲିବ, ହେଲା କିଛି ପ୍ରୋବ୍ଲେମ୍ ନାହିଁ ସେଲାଇନ୍ର। ଫେଲାନି ଫେଲାନି କେତେ ଗୋଟେ ଗୋଟେ ଝୁଡ଼ ଦଉ, ଆଉ ନହେଲେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଆମେ କିଛି ଦଉ। ନା ଭ୍ୟାନ୍ ଆମେ ଦଉନୁ, ଭ୍ୟାନ୍ ଭ୍ୟାନ୍ ଲୋକ ଦିଦି ନଗି ଦେଇଲେ ରାତିରେ, ସେଲାନି ଗୋଟେ ଦିଦି ଦୁଇଟା ସେଲାନି ରାତିରେ ଦେଇଦେଇଛନ୍ତି, ଦିଦି ଦୁଇଟା ସେଲାନି ଦେଇଦେଇଛନ୍ତି, ଏଇ ଲାଷ୍ଟ ସେଲାନିଟା ପଇସା ପଇସା କିଛି ନୁହଁ, ଜମାରୁ ପଇସା ଫିସା ମୁଁ କାହା ପାଖରୁ ଆଜି ଯାଏ ନେଇନି କି ନାଇଁ।